ଏବେ ଦେଖାଯାଉଛି ଯେ ଓଡ଼ିଶା ଉପକୂଳରେ ବିରଳ ଅଲିଭ୍ ରିଡ୍ଲା ସାମୁଦ୍ରିକ କଇଁଚମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। କିନ୍ତୁ ସବୁଠୁ ଦୁଃଖର କଥା ଯେ ବିଗତ ବର୍ଷ ଭଳି ଏ ବର୍ଷ ଭଳି ଏ ବର୍ଷ ବି ସେହିଭଳିଆ ସେମାନେ ମୃତ୍ୟୁମୁଖରେ ସମ୍ମୁଖୀନ ହେଉଛନ୍ତି ଏବଂ ଅନେକ କଇଁଚ ମଲା ଶରୀର ଭାସିକି ସେମାନେ ବଡ଼ି ତାଙ୍କ ଲାଗୁଛି। ପୁରୀ କୋଣାର୍କ ଉପକୂଳ ଦେବୀ ମୁହାଣ ଠାରେ ତା ଛଡ଼ା ଗୈରମଥା ମ୍ୟାରିନ୍ ସାଙ୍କ୍ଚୁଆରୀ ଭିତରେ ଯେଉଁଥିରେ କି ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ତାଙ୍କ ପାଇଁ ଯେତିକି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଏଇଭଳିଆ ଆମେ ସବୁ ବର୍ଷ ଦେଖୁଛୁ। ଏ ବର୍ଷ ଆମେ ଭାବିଲୁ ଯେହେତୁ ଓଲିକୁ ମାସ୍କଟ୍ କରାଯାଇଛି ରାଜ୍ୟ ସରକାର କରିଛନ୍ତି ଏବଂ ଆନ୍ତର୍ଜାତିକ ହକି କପ୍ ଯେଉଁ ହେଉଛି ତା ଦେହରେ ସେ ମାସ୍କଟ୍ ହିସାବରେ ଆମେ ଭାବିଲୁ ରାଜ୍ୟ ସରକାର ସୁରକ୍ଷା ଉପରେ ଟିକିଏ ଗୁରୁତ୍ୱ ଦେବେ। କିନ୍ତୁ ସେହିଭଳି ଭାବରେ ଆଗରୁ ଯେମିତି ସୁରକ୍ଷା ଭୁଷୁଡ଼ି ପଡ଼ିଥିଲା ହଜାର ହଜାର କଇଁଚ ମରିକି ଲାଗୁଥିଲେ ଏ ବର୍ଷ ବି ସେହି ପରିସ୍ଥିତି ଦୁଃଖଦାୟକ ପରିସ୍ଥିତି ଦେଖିବାକୁ ମିଳୁଛି।